नमस्कार बुलेटिन को स्वागत करुछि मी स्मृति। आज वीडियो कॉन्फ्रेंसिंग माध्यम रे पिपिली और डेलांग जनसाधारण सह आलोचना करिवे मुख्यमंत्री नवीन पटनायक। पिपिली डेलांग और पिपिली एनएससी रा सामग्रिक उन्नति लागी विभिन्न प्रकल्प पई प्राय 67 कोटी 68 लाख टंकार पैकेज घोषणा करिवे मुख्यमंत्री। एति पई पिपिली दांड मुकुंदपुर स्थित बालीपड़िया और डेलांग रेंज रे प्रस्तुति शेष पर्याय रे पहुंची छि। पिपिली रे प्राय 10,000 और डेलांग ब्लॉक रे 12,000 लोकों को नै ए साधारण सभा आयोजन पई प्रस्तुत करिछि प्रशासन। पिपिली रे और डेलांग रे मुख्यमंत्री ए प्रकल्प भेटी जनसाधारण को देबे। ओडिशा सरकार माननीय मुख्यमंत्री नवीन पटनायक को अनेक अनेक धन्यवाद जनाउछि। पिपिली ब्लॉक पई जेतिकि काम योजना करिसेंति माननीय मुख्यमंत्री नवीन पटनायक पिपिलीवासी अनेक अनेक धन्यवाद जनाउछन्ति। जय जगन्नाथ। धन्यवाद मां, धन्यवाद मां। ଏବେ ଆମେ ଡେଲାଙ୍ଗ ବ୍ଲକ ଯିବା, ସେଇଠି ଡିଷ୍ଟ୍ରିବ୍ୟୁସନ ଅଫ୍ ବେନିଫିଟ୍ସ ଏଡିଏମ୍ ଅଛନ୍ତି, ସେଇଠି ସେ କୋଆର୍ଡିନେଟ୍ କରିବେ। ଡେଲାଙ୍ଗ ବ୍ଲକରେ ରାସନ କାର୍ଡର ଟୋଟାଲ ସେକ୍ସନ ହେଉଛି ଆମର 320 ଜଣ। ଖବରକୁ ଆସିବା ମଙ୍ଗଳରୁ ଆସିଲା ମଙ୍ଗଳ ଧ୍ୱନି, ପୃଥିବୀ ପୃଷ୍ଠରେ ପ୍ରଥମ କରି ଶୁଭିଲା ମଙ୍ଗଳର ଧ୍ୱନି। ଏ ସମ୍ପର୍କିତ ଭିଡିଓ ଜାରି କରିଛନ୍ତି ଅନ୍ତର୍ଜାତୀୟ ମହାକାଶ ଗବେଷଣା ସଂସ୍ଥା ନାସା। ନାସାର ରୋଭର ରେକର୍ଡ କରିଛି ମଙ୍ଗଳ ପୃଷ୍ଠର ପବନର ଶବ୍ଦ। ଏହି ଅଡିଓକୁ ଜାରି କରିଛି ନାସା। କେବଳ ସେତିକି ନୁହେଁ, ଗତ ସପ୍ତାହରେ ନାସାର ରୋଭର ମଙ୍ଗଳ ପୃଷ୍ଠରେ ଅବତରଣ କରିବାର ଭିଡିଓ ମଧ୍ୟ ଜାରି କରିଛି ନାସା। ଏହି ଲୋହିତ ଗ୍ରହରେ ଜୀବନର ସନ୍ଧାନ ସମ୍ପର୍କିତ କୌଣସି ସୁରାଗ ପାଇବା ଆଶାରେ ଏହି ରୋଭରକୁ ସେଠାକୁ ପଠାଯାଇଛି। ଗତ ସପ୍ତାହରେ ଏହି ରୋଭରର ଲ୍ୟାଣ୍ଡିଂ ସମୟରେ ଏହାର ମାଇକ୍ରୋଫୋନ୍ କାମ କରିନଥିଲା, ତେଣୁ ଏଥିଲାଗି ଅନେକ ଆଶଙ୍କା ପ୍ରକାଶ ପାଇଥିଲା। ତେବେ ଲ୍ୟାଣ୍ଡିଂ କରିବା ପରେ ଏହା ପ୍ରଥମ ଅଡିଓ ପ୍ରେରଣ କରିବାରୁ ମାଇକ୍ରୋଫୋନ୍ ଠିକ୍ ଥିବା ଜଣାପଡ଼ିଛି। ପ୍ରଥମ କରି 60 ସେକେଣ୍ଡର ଏକ ଅଡିଓ ଜାରି ହୋଇଛି, ଯେଉଁଥିରେ 10 ସେକେଣ୍ଡର ପବନର ଶବ୍ଦ ରହିଛି। ସେହିପରି ନାସା ଜାରି କରିଥିବା ଲ୍ୟାଣ୍ଡିଂ ଭିଡ଼ିଓରେ ଗୋଟିଏ ପାରାଚ୍ୟୁଟ୍ର ଦୃଶ୍ୟ ରହିଛି ଏବଂ ଏହାସହ ଏକ ଯନ୍ତ୍ର ମଧ୍ୟ ଦିଶୁଛି। ଆଜିଠୁ ଆରମ୍ଭ ହେଉଛି ଜେଇ ମେନ୍ ପରୀକ୍ଷା। ସାରା ଦେଶରୁ ପରୀକ୍ଷା ଦେବେ 22 ଲକ୍ଷ ଛାତ୍ରଛାତ୍ରୀ। କେବଳ ଓଡ଼ିଶାରୁ ପ୍ରାୟ 40,000 ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜୀକରଣ କରିଛନ୍ତି। ସମ୍ପୂର୍ଣ୍ଣ ଅନ୍ଲାଇନ୍ ମୋଡ୍ରେ ପରୀକ୍ଷା ହେବାକୁ ଥିବାବେଳେ ରାଜ୍ୟର 16 ସହରରେ 85 ପରୀକ୍ଷା କେନ୍ଦ୍ର କରାଯାଇଛି। ଅନୁଗୁଳ, ଢେଙ୍କାନାଳ, କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦୁଝର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁର, କୋରାପୁଟ, ଜୟପୁରରେ ହୋଇଛି ପରୀକ୍ଷା କେନ୍ଦ୍ର। ପରୀକ୍ଷାର 2 ଘଣ୍ଟା ପୂର୍ବରୁ କେନ୍ଦ୍ରରେ ପହଞ୍ଚିବେ ପରୀକ୍ଷାର୍ଥୀ। ବାହାରେ ଅଭିଭାବକମାନେ ଗହଳି କରିପାରିବେ ନାହିଁ। ପରୀକ୍ଷାର୍ଥୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ଥିବାବେଳେ ସେମାନେ ସାଙ୍ଗରେ 50 ml ସାନିଟାଇଜର ନେଇ ଯାଇପାରିବେ। ଗେଟ୍ ନିକଟରେ ଥର୍ମାଲ ସ୍କାନିଂ ଓ ସାନିଟାଇଜେସନ ପରେ ଭିତରକୁ ଛଡ଼ାଯାଉଛି। ଚଳିତ ବର୍ଷଠାରୁ 4 ଥର ହେବ ଜେଇ ମେନ୍। ଛାତ୍ରଛାତ୍ରୀ ଚାହିଁଲେ 4 ଥର ପରୀକ୍ଷା ଦେଇପାରିବେ। ବେଷ୍ଟ ର୍ୟାଙ୍କ ଆଧାରରେ ହେବ ନାମ ଲେଖା। ସୁବର୍ଣ୍ଣପୁର ବିନିକା ଥାନା ଟୁଳୁଣ୍ଡୁପାଳି ଗାଁ ନିକଟରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ମହିଳାଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବିନିକା ଥାନା ପୋଲିସ ପହଞ୍ଚି ଛାନ୍ଭିନ୍ ଜାରି ରଖିଛି। ମହିଳାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପ୍ରମାଣ ନଷ୍ଟ ପାଇଁ ମହିଳାଙ୍କୁ ପୋଡ଼ି ଦେବା ପାଇଁ ଉଦ୍ୟମ କରାଯାଇଥିବା ବୋଲି ଅନୁମାନ କରାଯାଉଛି। ସୁବର୍ଣ୍ଣପୁର ବିନିକା ଥାନା ଟୁଳୁଣ୍ଡୁପାଳି ଗାଁ ନିକଟରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ମହିଳାଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବିନିକା ଥାନା ପୋଲିସ ପହଞ୍ଚି ଛାନ୍ଭିନ୍ ଜାରି ରଖିଛି। ମହିଳାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପ୍ରମାଣ ନଷ୍ଟ ପାଇଁ ମହିଳାଙ୍କୁ ପୋଡ଼ି ଦେବା ପାଇଁ ଉଦ୍ୟମ କରାଯାଇଥିବା ବୋଲି ଅନୁମାନ କରାଯାଉଛି।
ପଡିଲା ଭାଲୁ। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଦେଉଳା ଗାଁର ଏକ ପରିତ୍ୟକ୍ତ ଶୁଖିଲା କୂଅରେ ପଡିଛି ଭାଲୁ। ଦେଉଳା ଗ୍ରାମର ବିଭୀଷଣ ମାଳିଙ୍କ ପରିବା ବାଡ଼ିରେ ଥିବା ଏକ ପରିତ୍ୟକ୍ତ କୂଅରେ ଗତ ରାତିରେ ଭାଲୁଟି ଖସି ପଡିଛି। ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଭାଲୁକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ଦିନକୁ ଦିନ ଖାଦ୍ୟ ଅନ୍ୱେଷଣରେ ବନ୍ୟଜନ୍ତୁ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଥିବାରୁ ଏଭଳି ଘଟଣା ଦେଖିବାକୁ ମିଳୁଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥିବା କୁଲଡିହା ଅଭୟାରଣ୍ୟ ଅନ୍ତର୍ଗତ ରିଷିଆ ଡ୍ୟାମ୍ରେ ଏକ ହାତୀ ମରି ଭାସୁଥିବା ନଜରକୁ ଆସିଛି। ରିଷିଆ ଡ୍ୟାମ୍ ଗୁହିରା ଭୋଳ ନିକଟରେ ଆଜି ଏକ ଅଣ୍ଡିରା ଛୁଆ ହାତୀର ମୃତଦେହ ଭାସମାନ ଅବସ୍ଥାରେ କିଛି ବନ କର୍ମଚାରୀ ଦେଖିବାକୁ ପାଇଥିଲେ। ଝରଣା ବାହାରୁଥିବା ସ୍ଥାନରୁ ଏକ ଅମରୀ ଲତାରେ ହାତୀଟି ଭାସୁଥିବାର ନଜରକୁ ଆସିଥିଲା। ପରେ କୁଲଡିହା ରେଞ୍ଜର ବିଜୟ କୁମାର ମହାପାତ୍ର, ଏସିଏଫ୍ ଶରତଚନ୍ଦ୍ର ବେହେରା, ଡିଏଫ୍ଓ ବିଶ୍ୱରାଜ ପଣ୍ଡା ଯାଇ ତଦନ୍ତ କରିଥିଲେ। ପ୍ରାଣୀ ଚିକିତ୍ସକ ପହଞ୍ଚି ହାତୀଟିକୁ ପୋଷ୍ଟମର୍ଟମ କରିବା ପରେ ଶବଟିକୁ ପୋତି ଦିଆଯାଇଛି। ତେବେ ହାତୀର ବୟସ ପ୍ରାୟ 1.5 ବର୍ଷରୁ 2 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ମାଲକାନଗିରିରେ ପେଟ୍ରୋଲ ଦର 100 ଛୁଇଁଲା। ମାଲକାନଗିରିରେ ସାଧାରଣ ପେଟ୍ରୋଲ 96.31 ରହିଥିବା ବେଳେ ଏକ୍ସଟ୍ରା ପ୍ରିମିୟମ ପେଟ୍ରୋଲ 99.46 ରହିଛି। ଅଧିକାଂଶ ପେଟ୍ରୋଲ ପମ୍ପରେ ଏକ୍ସଟ୍ରା ପ୍ରିମିୟମ ପକାଇ 100 ଟଙ୍କା ଦେଲେ 50 ପଇସା ଫେରିବା ସହଜ ହେଉନି, ତେଣୁ ଲୋକେ ପେଟ୍ରୋଲ ଦର 100 ଟଙ୍କା ବୋଲି ଧରି ନେଇଛନ୍ତି। ସେହିପରି ମାଲକାନଗିରିରେ ଡିଜେଲ ଦର 93.13 ପହଞ୍ଚିଛି। ଏହି ଦର ବୃଦ୍ଧି ଯୋଗୁଁ ଗ୍ରାହକ ଅସନ୍ତୋଷ ବୃଦ୍ଧି ପାଇଛି। ଲୋକଙ୍କ କହିବା କଥା, ମାଲକାନଗିରି ଭଳି ପଛୁଆ ଜିଲ୍ଲାରେ ଏତେ ଦର ଲୋକଙ୍କୁ ବାଧିଛି, ଏହା ଯୋଗୁଁ ଦରଦାମ ଅଧିକ ବଢ଼ିବ ବୋଲି ଲୋକେ ଅଭିଯୋଗ କରିଛନ୍ତି। ପେଟ୍ରୋଲ ଦର ବୃଦ୍ଧି ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅଶାନ୍ତି। ଭୁବନେଶ୍ୱରରେ ପେଟ୍ରୋଲ ଦର 95 ଟଙ୍କା ପାଖାପାଖି ପହଞ୍ଚିଛି। ସାଧାରଣ ପେଟ୍ରୋଲ ଦର 91.64 ପଇସା ରହିଛି, କିନ୍ତୁ ସ୍ପିଡ୍ ପେଟ୍ରୋଲ ଦର 94.62 ପଇସା ରହିଛି। ସେହିପରି ଡିଜେଲ ଦର 88.63 ପଇସା ରହିଛି। ଗତ କିଛି ଦିନ ହେଲା ଲଗାତାର ଦର ବଢି ବଢି ଚାଲିଛି। ବାରମ୍ବାର ଦର ବୃଦ୍ଧି ନେଇ ଖାଉଟି ଅସନ୍ତୋଷ। ଲୋକଙ୍କ କହିବା କଥା, ପେଟ୍ରୋଲ ଦର ବଢ଼ିବା ଦ୍ୱାରା ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ମଧ୍ୟ ବଢ଼ିବ, ଯାହାଦ୍ୱାରା ସାଧାରଣ ଲୋକେ ଅଧିକ ସମସ୍ୟାର ସମ୍ମୁଖୀନ ହେବେ। ସରକାର ଏହାକୁ ନିୟନ୍ତ୍ରଣ କରିବା ଜରୁରୀ ବୋଲି ମତ ପ୍ରକାଶ ପାଇଛି। ଏପଟେ ହୁ ହୁ ହୋଇ ବଢ଼ି ଚାଲିଥିବା ପେଟ୍ରୋଲ ଦର ବୃଦ୍ଧିର ପ୍ରତିବାଦ କରିଛି କଂଗ୍ରେସ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ବିଧାୟକମାନେ ସାଇକେଲରେ ବିଧାନସଭାକୁ ଆସିଥିଲେ। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି, ସୁରେଶ ରାଉତରାୟ ଓ ଅଧିରାଜ ପାଣିଗ୍ରାହୀ ସାଇକେଲରେ ଆସିଥିଲେ। ପେଟ୍ରୋଲ କିଣିବା ପାଇଁ ପଇସା ନାହିଁ, ଡିଜେଲ କିଣିବା ପାଇଁ ପଇସା ନାହିଁ, ଆକାଶ ଛୁଆଁ ଦର, ସରକାର ମାନୁନାହାନ୍ତି ଲୋକଙ୍କ ପାଇଁ। ସରକାର ବିଲକୁଲ ଜମା ଚିନ୍ତା ନାହିଁ। ଆଜି ପେଟ୍ରୋଲ ଡିଜେଲ ପାଇଁ କେତେ ରେଟ୍ ବଢ଼ିଗଲାଣି ଆପଣ ଦେଖୁଛନ୍ତି, ତାର ପ୍ରତିବାଦ ଆମେ କରୁଛୁ, ଆଉ କଣ କରିବା। ଏଟା ଲୁଟୁ ସରକାର ଆଜ୍ଞା, ଇଏ ତାକୁ କାଦୁଅ ଫିଙ୍ଗୁଛି, ସିଏ ତାକୁ କାଦୁଅ ଫିଙ୍ଗୁଛି, ଦୁଇଟା ସରକାର ନିଜ ନିଜର ଟ୍ୟାକ୍ସ କମେଇକରି ବର୍ତ୍ତମାନ ଏକଦମ ରେଟ୍ ଟାକୁ କଟୌତି କରିକି ଡିଜେଲ ପେଟ୍ରୋଲ ଲୋକଙ୍କୁ ଯୋଗାଇ ଦେବା କଥା। ମୁଲତି ପ୍ରସ୍ତାବ ଦେଇଛୁ, ଆଲୋଚନା କରିବୁ, ଯଦି ମୁଲତି ପ୍ରସ୍ତାବ ସରକାର ନ ଦେବେ ତାପରେ ବିଧାନସଭା ବନ୍ଦ କରିବୁ। କେନ୍ଦ୍ର ସରକାର ଟ୍ୟାକ୍ସ ଉପରେ ଟ୍ୟାକ୍ସ, ଭାଟ ଟ୍ୟାକ୍ସ ନେଉଛନ୍ତି ରାଜ୍ୟ ସରକାର ଏବଂ ସେଣ୍ଟ୍ରାଲ ଏକ୍ସାଇଜ ଆକ୍ଟ ନେଉଛନ୍ତି କେନ୍ଦ୍ର ସରକାର, ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଏବଂ ଟିକସ ପ୍ରତ୍ୟାହାର କରିବା ପାଇଁ ଆମର ଦାବି। ରାଜଧାନୀରେ ଲୁଟେରା ଆତଙ୍କ, ଫୁଲ ତୋଳୁଥିବା ବେଳେ ନେଇଗଲେ ସୁନା ଚେନ୍। ନୀଳାଦ୍ରି ବିହାର ପ୍ରାଚୀ ଏନକ୍ଲେଭରେ ଘଟିଛି ଘଟଣା। ଅଭିଯୋଗ ପରେ ଚନ୍ଦ୍ରଶେଖରପୁର ପୁଲିସ କରୁଛି ଛାନଭିନ୍। ଗେଟ୍ ବାହାରେ ଫୁଲ ତୋଳୁଥିବା ବେଳେ ଲୁଟେରା ପିଛା କରୁଥିଲେ, ବାଇକ୍ରେ ଆସି ବେକରୁ ଛଡ଼ାଇ ନେଇଛନ୍ତି ଚେନ୍। କୋରାପୁଟ ଲମତାପୁଟରେ ବିପୁଳ ପରିମାଣର ଗଞ୍ଜେଇ ଜବତ। ଏହି ଗଞ୍ଜେଇ ଆନ୍ଧ୍ରପ୍ରଦେଶରୁ ଜୟପୁର ଅଞ୍ଚଳକୁ ଚୋରା ଚାଲାଣ ହେଉଥିଲା। ଏ ସମ୍ପର୍କରେ ସୂଚନା ପାଇ ମାଛକୁଣ୍ଡ ଓ ଲମତାପୁଟ ପୁଲିସ ବିଭିନ୍ନ ସ୍ଥାନରେ ରାତ୍ରି ପେଟ୍ରୋଲିଂ କରୁଥିଲା।
ଆନ୍ଧ୍ରପ୍ରଦେଶ ସୀମାନ୍ତ ଜଳାପୁଟ ଅଞ୍ଚଳରୁ ଏକ ଗଞ୍ଜେଇ ଭର୍ତ୍ତି ବୋଲେରୋ ଗାଡ଼ି ଦ୍ରୁତ ଗତିରେ ଆସୁଥିବା ନେଇ ଲମ୍ତାପୁଟ ପୋଲିସ ମାଳିପୁଟ ଛକ ନିକଟରେ ଅଟକ ରଖି ଗାଡ଼ିକୁ ଯାଞ୍ଚ କରିବାରୁ ଗଞ୍ଜେଇ ଧରାପଡ଼ିଥିଲା। ଗାଡ଼ିରେ 600 କେଜି ଗଞ୍ଜେଇ ଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 18 ଲକ୍ଷ ଟଙ୍କା ହେବ। ଡ୍ରାଇଭରକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବହୁ ଚର୍ଚ୍ଚିତ 1999 ଅଞ୍ଜନା ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଦୀର୍ଘ 22 ବର୍ଷ ପରେ ଗିରଫ ହୋଇଛି। ବିବନର ଗିରଫଦାରୀକୁ ନେଇ ତାଙ୍କ ପତ୍ନୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ଦୀର୍ଘ 22 ବର୍ଷ ଧରି ସେ ଏବଂ ତାଙ୍କ ପରିବାର ବିବନଙ୍କ ସହ କୌଣସି ସମ୍ପର୍କରେ ନଥିଲେ। ନିଜେ ଦୁଃଖ କଷ୍ଟ କରି ପରିବାର ଚଳାଇବା ସହ ପିଲାମାନଙ୍କୁ ମଣିଷ କରିଛନ୍ତି। ସ୍ୱାମୀଙ୍କ ନୁହେଁ ଶ୍ୱଶୁରଙ୍କ ମୃତ୍ୟୁ ପ୍ରମାଣପତ୍ର ପାଇଁ ଚେଷ୍ଟା କରିଥିଲୁ ବୋଲି ସେ କହିଛନ୍ତି। ଦେଶର ବିଭିନ୍ନ ରାଜ୍ୟରେ ପୁଣି ଫେରିଛି କରୋନା ଭୟ। ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା କଟକଣାକୁ କଡ଼ାକଡ଼ି କରାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୋଭିଡ୍ ଏସ୍ଓପି ଜାରି ହୋଇଛି। ବଜାର ଧାର୍ମିକ ଅନୁଷ୍ଠାନମାନଙ୍କରେ କରୋନା କଟକଣା ଜୋରଦାର କରାଯିବ। ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ କୋଭିଡ୍ ନିୟମ ପାଳନ କରିବା ସହିତ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଜିଲ୍ଲାରେ ସମସ୍ତ ଦୋକାନୀ ପଞ୍ଚସୂତ୍ରୀ ନିୟମ ପାଳନ କରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି ହୋଇଛି। ତେବେ କରୋନାର ଲେଉଟାଣୀକୁ ନେଇ ଜିଲ୍ଲା ପ୍ରଶାସନର ଆଗୁଆ ପଦକ୍ଷେପକୁ କିଭଳି ଦେଖୁଛନ୍ତି ସହରବାସୀ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାଶ ବେହେରା। ଦେଶର ବିଭିନ୍ନ ରାଜ୍ୟରେ କରୋନାର ଲେଉଟାଣୀ ପରେ ଏବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବେ ଏହି କରୋନା କଟକଣାକୁ ପାଳନ କରିବେ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ ସହିତ ସାମାଜିକ ଦୂରତା ରକ୍ଷା କରିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତେବେ ଏହି ଜିଲ୍ଲା ପ୍ରଶାସନ ଯେଉଁ ନୂଆ ଏସ୍ଓପି ନୂଆ ଗାଇଡ଼ଲାଇନ୍କୁ କିଭଳି ଦେଖୁଛନ୍ତି ବ୍ରହ୍ମପୁର ସହରବାସୀ, ସେ ନେଇ ସିଧାସଳଖ ଭାବେ ଆଲୋଚନା କରିବା ଆମ ସହିତ କିଛି ସହରବାସୀ ଯୋଡ଼ି ହୋଇଛନ୍ତି। କ'ଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ନୂଆ ଏସ୍ଓପି ଗାଇଡ଼ଲାଇନ୍ ହୋଇଛି? ବର୍ତ୍ତମାନ ଯେଉଁ ଲୋକମାନେ ଯେଉଁ ସଚେତନ ନଥିଲେ, କିନ୍ତୁ ବର୍ତ୍ତମାନ ଆଜି ଯେଉଁ ପରିସ୍ଥିତି ସେକେଣ୍ଡ ଟାଇମ୍ କରୋନା ଯେଉଁ ଆସୁଛି, କିନ୍ତୁ ମାସ୍କ ପିନ୍ଧିବା ଆଉ ସାନିଟାଇଜ୍ ବ୍ୟବହାର କରିବା ଲୋକମାନେ ଛାଡ଼ି ଦେଇଥିଲେ କିଛି ଦିନ ପରେ ବର୍ତ୍ତମାନ ଯେଉଁ ଅବସ୍ଥା ଆସୁଛି, କିନ୍ତୁ ସେଇଟାକୁ ଏବେ ବାଧ୍ୟତାମୂଳକ କରିବା ପାଇଁ ଆମେ ପ୍ରଶାସନ ପକ୍ଷରୁ ଆମେ ଜନସାଧାରଣ ଅନୁରୋଧ କରୁଛୁ। ଆପଣ କ'ଣ କେମିତି ଦେଖୁଛନ୍ତି ଯେଉଁ ପ୍ରଶାସନ ପୂର୍ବରୁ କୋହଳ କରିଥିଲା ଯେହେତୁ କରୋନା କମିଯାଇଥିଲା, ବର୍ତ୍ତମାନ କେମିତି ଦେଖୁଛନ୍ତି? ନାଇଁ ବର୍ତ୍ତମାନ ଆଗରୁ ତ ଯେଉଁ ଜିନିଷଟା ଥିଲା ଯେଉଁ ମାସ୍କ ପିନ୍ଧିବାରେ, କିନ୍ତୁ ବର୍ତ୍ତମାନ ହଠାତ୍ ଲୋକଙ୍କୁ ସଚେତନା କରିବାଟା ଠିକ୍ ସ୍ୱାଗତ ଯୋଗ୍ୟ, କିଛି ଖରାପ ନାହିଁ ଜିନିଷ ନାହିଁ, କିନ୍ତୁ କରିବା ଦରକାର। ଆଜ୍ଞା ଆପଣ କ'ଣ କହିବେ କେମିତି ଦେଖୁଛନ୍ତି ଯେଉଁ ନୂଆ ଗାଇଡ଼ଲାଇନ୍ କରାହେଲା, ଲୋକମାନେ ପାଳନ କେତେ ଦୂର କରିବେ ଯେହେତୁ ବର୍ତ୍ତମାନ ଏବେ କୋହଳ ହୋଇଯାଇଥିଲା, ଲୋକମାନେ ଅବମାନନ କରୁଥିଲେ, ଏବେ କେତେ ଦୂର ପାଳନ କରିବେ, କେମିତି ଏଫେକ୍ଟ ପଡ଼ିବ? ଲୋକମାନେ ତ ପାଳନ କରିବାକୁ ବାଧ୍ୟ, ଯେଉଁଭଳି କରୋନା ରୋଗ ପୁଣି ଆଉଥରେ ବିପରୀତ ଆଉଥରେ ରିଟର୍ନ ହେଲାଣି, ଅବଶ୍ୟ ଓଡ଼ିଶାରେ ସେ ଅବସ୍ଥା ଆସିନାହିଁ, ଅନ୍ୟାନ୍ୟ ଷ୍ଟେଟ୍ରେ ଆସି ଲୋକମାନେ ପାଳନ କରିବାକୁ ବାଧ୍ୟ। ଯଦି ପାଳନ ଲୋକମାନେ ନ କରିବେ ପୁଣି ଆଉଥରେ ଲକଡାଉନ୍ ସଟ୍ଡାଉନ୍ର ବ୍ୟବସ୍ଥା ହେବ, ଯାହାଦ୍ୱାରା ଲୋକମାନେ ହଇରାଣ, ସାଧାରଣ ଗରିବ ଖଟିକିଆ ମଧ୍ୟବର୍ତ୍ତୀ ଏବଂ ଧନୀ ଶ୍ରେଣୀ ସମସ୍ତ ହଇରାଣ ହେବେ। ତେଣୁ ସମସ୍ତ ଲୋକଙ୍କୁ ଆମେ ଅନୁରୋଧ କରୁଛୁ ନିଶ୍ଚିତ ରୂପରେ ନିଜର ମାସ୍କ ଏବଂ ସାମାଜିକ ଦୂରତା ସହିତ ମାସ୍କ ବ୍ୟବହାର କରନ୍ତୁ, ଆଉ କରୋନା ରୋଗ ପାଇଁ ଯେଉଁ ଯେଉଁ ନିୟମ ଥିଲା ସରକାରଙ୍କର ସେ ନିୟମକୁ ସମସ୍ତେ ସେ ଗାଇଡ଼ଲାଇନ୍କୁ ପାଳନ କରିବାକୁ ବାଧ୍ୟ, ଏଇଟା ଅନୁରୋଧ ନାହିଁ, ସମସ୍ତେ କରିବାକୁ ବାଧ୍ୟ ହେବାକୁ ପଡ଼ିବ, ତାହେଲେ ଯାଇକରି ଆମେ କରୋନା ସହିତ ଲଢ଼େଇ କରିପାରିବା ଆଉ କରୋନାରେ ଆମେ ବିଜୟ ହାସଲ କରିପାରିବା। ଆଜ୍ଞା କ'ଣ କହିବେ ଯେହେତୁ ଲକଡାଉନ୍ ସଟ୍ଡାଉନ୍ ହୋଇଥିଲା ପୂର୍ବ ବର୍ଷ, ବର୍ତ୍ତମାନ କୋହଳ ହୋଇଛି, ଆଉ ଥରେ ପୁଣି ସେ ପ୍ରକାର ସିଚୁଏସନ୍ ଆସିବ ନା ବର୍ତ୍ତମାନ ଯେଉଁ ଜିଲ୍ଲା ପ୍ରଶାସନ ନିୟମକୁ ଲୋକେ ପାଳନ କରିବେ? ନାଇଁ ପ୍ରଥମ କଥା ହେଲା ଗତ ପାଳିରେ ଆମେ କ'ଣ କ'ଣ ଭୁଲ ଯାକ ହେଇଛି, ସେ ଭୁଲଟାକୁ ଆମେ ଯଦି ମନେ ପକାଇଦେବା ତାହେଲେ ଆମେ ଏ କରୋନାକୁ ଏଭାଡ଼ି କରିଦେବା। ପ୍ରଥମ ଭୁଲ ହେଇଥିଲା ଯେତେବେଳେ ବାହାରୁ ଓଡ଼ିଶା ବାହାରୁ ଯେଉଁମାନେ ଆସିଲେ ସେମାନେ ଲାଗି କରୋନାରେ ଓଡ଼ିଶାର ପ୍ରଭାବ ହୋଇଥିଲା, ସେ ସମୟରେ ଆମେ ଯେତିକି ଭାବରେ ଯତ୍ନ ନେବା କଥା, ଯେତିକି ଭାବରେ ପ୍ରଶାସନ ଯତ୍ନ ନେବ ସେ କଥାକୁ ଆମେ କାମରେ ପରିଣତ କରିପାରିଲେନି, ଯାହାଦ୍ୱାରା ବି ଗଞ୍ଜାମ ଯେତେ ବ୍ୟାପିଲା ଓଡ଼ିଶାରେ ବ୍ୟାପିଲା, ବ୍ୟାପିଲା ପରେ ଆମେ କଣ୍ଟ୍ରୋଲକୁ ମଧ୍ୟ କରିପାରିଲେନି। ଆମେ ତ ଗଞ୍ଜାମ ପଛକୁ ଆସିଲା, ଆଗେ ଓଡ଼ିଶା ଭୁବନେଶ୍ୱର ଆସିଲା, ଭୁବନେଶ୍ୱର ଗଞ୍ଜାମକୁ ଆସିଲା, ଗଞ୍ଜାମରେ ଯେଉଁ ପ୍ରଭାବ ବର୍ଦ୍ଧିତ ହେଲା ଆମେ କଣ୍ଟ୍ରୋଲ କରିବା ଅସମ୍ଭବ ହୋଇଥିଲା। ତ ଯାହା ହଉ ସମସ୍ତ ପ୍ରଶାସନ ତରଫ ପ୍ରଶାସନ ଜନସାଧାରଣଙ୍କର ସହଯୋଗରେ କଣ୍ଟ୍ରୋଲ ହେଇ ଆସିଲା। ଏବେ ଆମେ କ'ଣ କରିବାର ଅଛି ନା ଏତିକି କରିବାର ଅଛି, କାହିଁକିନା ରାଜ୍ୟ ସରକାର ବା କେନ୍ଦ୍ର ସରକାର ଏବେ ଯଦି କରୋନା ଆସିବ ତାହେଲେ ଅର୍ଥ ଦେବା ପାଇଁ କ୍ଷମତା ମଧ୍ୟ କାହା ପାଖରେ ନାହିଁ, ସେଥିପାଇଁ ଆମକୁ ମଧ୍ୟ ଏଇଟା ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ, ଆମେ ମଧ୍ୟ ନିଜେ ଭାବିବାକୁ ପଡ଼ିବ, କାରଣ ସରକାର ବୋଲେ ଆମେ ଆଗା ନା, ସରକାର ବୋଲେ ତ ଆମ ବିରୋଧୀ କିଏ ନା, ସରକାର ଆମେ ଆଗା,
ସରକାର ଏମିତି ଆର୍ଥିକ ନାହିଁ ଯେ ରାଜ୍ୟ ସରକାର କେନ୍ଦ୍ର ସରକାର ଆଉ ପଇସା ଖର୍ଚ୍ଚ କରିବାକୁ କ୍ୟାପାସିଟି ନାହିଁ, ତେଣୁ ଆମେ ଏଇଟା ଭାବି ଚିନ୍ତିକିରି ଆମେ ନିଜେ ନିଜକୁ ଗୁରୁତ୍ୱ ସହିତ ଚିନ୍ତା କରିକି ଆମେ ଯେପରି ଭାବରେ କରୋନାକୁ ଏଭାଇଡ୍ କରିବା, ଆମ ଆମ ନିଜର କର୍ତ୍ତବ୍ୟ, ନିଜ ପରିବାର ନିଜ କର୍ତ୍ତବ୍ୟ, ନିଜ ଗ୍ରାମ କର୍ତ୍ତବ୍ୟ ଭାବିକିରି ଆମେ ମାସ୍କ ପିନ୍ଧିବା, ସାନିଟାଇଜର କରିବା, ଯେଉଁପରି ଭାବରେ ପାଳନ କରୁଥିଲେ, କଷ୍ଟ ସମ୍ଭାଳୁଥିଲେ, ସେମିତି କଷ୍ଟ ଟିକେ ସମ୍ଭାଳିବା, ଟିକେ କଷ୍ଟ ସମ୍ଭାଳିଲେ ଆମେ ବହୁତ ଭଲ ରୂପ ଭଲ ପଦକ୍ଷେପ ପାଇବା। କାରଣ ଲକଡାଉନ ସଟଡାଉନ ହୋଇଗଲା ମାନଙ୍କରେ ବହୁତ ପରିସ୍ଥିତି ବହୁତ ଜଟିଳ ହୋଇଯାଉଛି, ଜନସାଧାରଣ ଘରେ ବସି ବସି ବିରକ୍ତ ହୋଇଯାଉଛନ୍ତି, ଆଉ ବେପାର ମଧ୍ୟ କମିଯାଉଛି, ଯାହା ହେଲେ ମଧ୍ୟ ପରିସ୍ଥିତି ବହୁତ ଖରାପ ହେଉଛି। ତେଣୁ ଆମେ ନିବେଦନ କରୁଛୁ ଯେଉଁପରି ଭାବରେ ଆମେ ନିଜକୁ ନିଜେ ଯଦି ସୁରକ୍ଷିତ ରଖିଦେବା ତାହେଲେ କରୋନାକୁ ଏଭଏଡ୍ କରିବା, ଆଉ ପ୍ରତ୍ୟେକ ନାଗରିକ ପ୍ରତ୍ୟେକ ଦେଶ ମଧ୍ୟ ଆମର ଆଜି ଭଲ ହେଇକି ରହିବ। ଆଲୋଚନା କରିଥିଲେ ଆମ ସହିତ ସହରବାସୀମାନେ ଯୋଡ଼ି ହୋଇଥିଲେ ଏବଂ ସେମାନେ ନିଜ ନିଜ ମତ ପ୍ରକାଶ କରିଥିଲେ ମଧ୍ୟ, ଏବଂ ଯେହେତୁ ଗତ ବର୍ଷ ଅଧିକ ପରିମାଣରେ ପ୍ରଭାବିତ ହୋଇଛନ୍ତି ସହରବାସିନ୍ଦା, ବ୍ୟବସାୟ ଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ବହୁ ହୀନସ୍ତାର ସମ୍ମୁଖୀନ ହୋଇଛନ୍ତି, ଏବଂ ଚଳିତ ବର୍ଷ ସେଭଳି କୌଣସି ବିପତ୍ତି ନ ଆସ ଏବଂ ସମସ୍ତେ ମଧ୍ୟ ଯେଉଁ ଜିଲ୍ଲା ପ୍ରଶାସନର ବିଭିନ୍ନ ପ୍ରକାର ଯେଉଁ ଗାଇଡ଼ଲାଇନ୍ ରହିଛି ସେଇ ଗାଇଡ଼ଲାଇନ୍କୁ ସମସ୍ତେ ମଧ୍ୟ ପାଳନ କରିବା ନିମନ୍ତେ ମଧ୍ୟ ସମ୍ମତି ହୋଇଛନ୍ତି, ଏବଂ ଆଶା କରୁଛନ୍ତି ଏହି ଗାଇଡ଼ଲାଇନ୍ ପାଳନ କରିବା ଦ୍ୱାରା କରୋନା ମହାମାରୀରୁ ସେମାନେ ବଞ୍ଚିପାରିବେ। ବ୍ରହ୍ମପୁର କୈଳାସବେହେରା, ନ୍ୟୁଜ୍ 18 ଓଡ଼ିଆ। ଶ୍ରୀମନ୍ଦିରରେ ଗହଳି ଦେଖି ବଢ଼ିଛି ସଂକ୍ରମଣ ଚିନ୍ତା। ଜିଲ୍ଲାରେ କୋଭିଡ କଟକଣା କଡ଼ାକଡ଼ି କରିବା ପାଇଁ ଜିଲ୍ଲାପାଳଙ୍କୁ ଚିଠି ପରେ ତତ୍ପର ହୋଇଛି ପ୍ରଶାସନ। ଶ୍ରୀମନ୍ଦିରରେ ଏସ୍ଓପି ଅନୁସାରେ ଦର୍ଶନ ବ୍ୟବସ୍ଥା ହୋଇଛି। ମାସ୍କ ନଥିଲେ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ନାହିଁ। ଅଗ୍ରାଧିକାର ଭିତ୍ତିରେ ସେବାୟତଙ୍କୁ କୋଭିଡ ଟିକା ଦେବାକୁ ଦାବି କରିଛନ୍ତି ପରିଚାଳନା କମିଟି ସଦସ୍ୟ। ସେପଟେ ଏଯାବତ୍ 350ରୁ ଉର୍ଦ୍ଧ୍ୱ ସେବାୟତଙ୍କର କୋଭିଡ ଟେଷ୍ଟ କରାଯାଇଛି ବୋଲି ନୀତି ପ୍ରଶାସକ କହିଛନ୍ତି। ଫେରିଲା କରୋନା ଡର, ଏସ୍ଆର୍ସିଙ୍କ ଚିଠି ପରେ ଶ୍ରୀକ୍ଷେତ୍ରରେ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। କୌଣସି ସ୍ଥାନରେ ଗହଳି କରିବାକୁ ଦିଆଯିବ ନାହିଁ, ମାସ୍କ ଚେକିଂକୁ ଜୋରଦାର କରାଯିବ, ଜିଲ୍ଲାରେ ଟେଷ୍ଟିଂକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଜିଲ୍ଲାରେ ପଜିଟିଭ ହାର କମ୍ ରହିଛି, ତଥାପି ମାସ୍କ ପରିଧାନ କରିବା ଯୋଡ଼ି ହୋଇ ରହିଥିଲେ ଆପଣମାନଙ୍କ ଭଲ ମନ୍ଦ ସୁଖ ଦୁଃଖ ସବୁଥିରେ ସେ ଆପଣମାନଙ୍କ ସାଥିରେ ରହିଥିଲେ। ପିପିଲି ଦେଲାଙ୍ଗର ବିକାଶ ପାଇଁ ସେ ସାରା ଜୀବନ କାମ କରି ଯାଇଛନ୍ତି। ଏହି ଅବସରରେ ପ୍ରଦୀପ ବାବୁଙ୍କ ସ୍ମୃତି ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ମୁଁ ସବୁବେଳେ ଗାଁର ବିକାଶ ଉପରେ ଫୋକସ୍ କରି ଆସିଛି, ମହିଳାମାନଙ୍କର ବିକାଶ ଉପରେ ଫୋକସ୍ କରି ଆସିଛି, ଚାଷୀ ଭାଇଙ୍କ କଲ୍ୟାଣ ଉପରେ ଫୋକସ୍ କରି ଆସିଛି, ଗରିବ ଲୋକଙ୍କ ମୁହଁରେ ହସ ମୋତେ ସବୁଥିରେ ଅଧିକ ସନ୍ତୋଷ ଦାୟୀ ଥାଏ। କରୋନା ଲକଡାଉନ ସମୟରେ ଆମର ମିଶନ ଶକ୍ତିର ମା ମାନେ ବହୁତ ଭଲ କାମ କରିଛନ୍ତି। ଆମର ଚାଷୀ ଭାଇମାନେ ମଧ୍ୟ ଲକଡାଉନ ସମୟରେ କରୋନାକୁ ଭୟ ନ କରି ଚାଷ କାମ ଜାରି ରଖିଥିଲେ। ଚାଷୀ ଭାଇର ପରିଶ୍ରମ ଯୋଗୁଁ ଦେଶର ଅର୍ଥନୀତି ଆଜି ବଞ୍ଚି ରହିଛି। ସେଥିପାଇଁ ଆମର ମା ମାନଙ୍କୁ ଓ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କରୋନା ବିପଦ ଯାଏ ନାହିଁ, ତେଣୁ ମୋର ଅନୁରୋଧ ଆପଣମାନେ କୋଭିଡ ନ୍ୟାୟ ଠିକ ଭାବରେ ପାଳନ କରନ୍ତୁ। ଆଜି ପିପିଲି ଦେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମୁଁ 70 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଘୋଷଣା କରିଛି। ଏଥିରେ ରାସ୍ତାଘାଟ ଠାରୁ ଆରମ୍ଭ କରି ଜଳସେଚନ, ଷ୍ଟେଡିୟମ, ସେତୁ, ବସ୍ ଷ୍ଟାଣ୍ଡ ଆଦି ବିଭିନ୍ନ କାମ କରାଯିବ। ପିପିଲି ଦେଲାଙ୍ଗ ଅଞ୍ଚଳର ବିକାଶକୁ ଏହା ଆହୁରି ଆଗକୁ ନେବ।
ଚଳିତ ବର୍ଷ ଆମେ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନରେ 100 ବର୍ଷ ପାଳନ କରୁଛୁ। March 23rd, 1921 ଗାନ୍ଧୀଜୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ। 1938 ସେ ଦେଲାଙ୍ଗର ବେଗୟ ଆସିଥିଲେ ଏବଂ ଏହିଠାରେ କୃଷି ଓ ଗ୍ରାମ ଉଦ୍ୟୋଗର ଏକ୍ସିବିସନରେ ଭାଗ ନେଇଥିଲେ। ଗାନ୍ଧୀଜୀଙ୍କ ଆଦର୍ଶ ବର୍ତ୍ତମାନ ସମୟରେ ଆମ ପାଇଁ ଖୁବ୍ ଜରୁରୀ। ଖୁସିର କଥା, ବେର ବହିରେ ଏକ ଆଦର୍ଶ ବିଦ୍ୟାଳୟ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗାନ୍ଧୀଜୀଙ୍କ ସ୍ମୃତିରେ ବେରୟ ବହି ପବିତ୍ର ହୋଇଛି। ବେର ବହି ଗାନ୍ଧୀ ସ୍ମୃତି ପୀଠର ଉନ୍ନତି ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। ବିକାଶ ଉପରେ ଆମ ସମସ୍ତଙ୍କର ଅଧିକ ରହିଛି। ବିକାଶ ବିଶେଷ କରି ଗରିବ ଲୋକଙ୍କ ମନରେ ଅଧିକ ଅଧିକାର ବିକାଶର ସଫଳ ସମସ୍ତଙ୍କ ପାଖରେ ପହଞ୍ଚାଇବା ଏବଂ ସାଧାରଣ ଲୋକଙ୍କୁ ତାର ହକ୍ ଦେବା ପାଇଁ ମୁଁ କାମ କରିଛି ଓ କରି ଚାଲିବି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ ସାର। ବିକାଶର ଅନେକ କାମ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଅଭିଭାଷଣରେ କହିଛନ୍ତି ସବୁବେଳେ ମହିଳା ଚାଷୀ ଭାଇ ଗରିବ ଲୋକଙ୍କ ମୁହଁରେ ହସ ଅଧିକ ଖୁସି ଦେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଲକଡାଉନ ସମୟରେ ମା'ମାନେ ଅନେକ କାମ କରିଛନ୍ତି। ଚାଷୀ ଭାଇଙ୍କ ପରିଶ୍ରମ ଦେଶର ଅର୍ଥନୀତି ବଞ୍ଚାଇ ରଖିଛି। କରୋନା ଏପର୍ଯ୍ୟନ୍ତ ଯାଇନାହିଁ, ତେଣୁ କୋଭିଡ୍ର ସମସ୍ତ ନିୟମକୁ ମାନିବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ପିପିଲି ଡେଲାଙ୍ଗାରେ ରାସ୍ତାଘାଟ, ବସ୍ଷ୍ଟାଣ୍ଡ, ଜଳସେଚନ, ସେତୁ ଏପରି ଅନେକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ଅବସରରେ କହିଛନ୍ତି ପିପିଲିରେ ଚଳିତ ବର୍ଷ ମହାତ୍ମା ଗାନ୍ଧୀଙ୍କ ଆଗମନରେ 100 ବର୍ଷ ପାଳନ କରୁଛୁ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର।